କିନ୍ତୁ ଆମେ ସେତେବେଳେ ସରକାରରେ ନଥିଲୁ। ଏବେ ସରକାରୀ ଦଳର ଦାୟିତ୍ୱ ଟିକେ ଅଧିକା ପ୍ରେସର ରହିବ ଆମକୁ। ଆଉ ଜଣେ ନିଷ୍ଠାପର କାର୍ଯ୍ୟକର୍ତ୍ତା ହିସାବରେ ବାରମ୍ବାର ନିଜକୁ ପ୍ରତିପାଦିତ କରିବା ପରେ ପାର୍ଟି ବିଶ୍ୱାସକୁ ନେଇଛି, ପାର୍ଟି ଭରସାକୁ ନେଇଛି। ଦାୟିତ୍ୱ ଆପଣଙ୍କର ପଦ ପଦବୀ କିଛି ସମୟ ପାଇଁ, କିନ୍ତୁ ଦାୟିତ୍ୱ ଆପଣଙ୍କ ଜୀବନ ତମାମର। ମୁଁ ଯଦି ଆଜି ମୋର ପରିଚୟ ପାଇଥାଏ, ତାହେଲେ ମୁଁ ଭାରତୀୟ ଜନତା ପାର୍ଟି ଯୋଗୁଁ ମୁଁ ସ୍ମୃତି ପଟ୍ଟନାୟକ ବୋଲି ଆଜି ସାରା ଓଡ଼ିଶାରେ ଲୋକ ଜାଣୁଛନ୍ତି। ତେଣୁ ମୋର ମୂଳ ଦାୟିତ୍ୱ ହେଉଛି ମୋ ପାର୍ଟିକୁ ଉଠେଇବା, ମୋ ପାର୍ଟିର ପରିଚୟକୁ ବୃଦ୍ଧି କରିବା, ମୋ ପାର୍ଟିର କାୟାକୁ ବିସ୍ତାର କରାଇବା। ତ ମୁଁ ଚେଷ୍ଟା କରିବି ମୋ ପାର୍ଟି ଯେଉଁ ଆଶା ଅପେକ୍ଷା ମୋଠୁ ରଖିଛି, ମୁଁ ତାକୁ ସମ୍ପାଦନ କରିବି ବୋଲି। ଆପଣ ଯେତେବେଳେ ଆପଣଙ୍କୁ ହାଇକମାଣ୍ଡ ମଧ୍ୟ କହିଛନ୍ତି, ସରକାରଙ୍କ ଆପଣ ଆସୁଛନ୍ତି, ସରକାରଙ୍କର ଆସ୍ଥା ଭାଜନ କେମିତି ଲୋକମାନଙ୍କ ନିକଟରେ ମଧ୍ୟ ହୋଇପାରିବେ, ସେ କାର୍ଯ୍ୟ ମଧ୍ୟ ଗୋଟେ ଗୋଟେ ତୁଲାଇବା ପାଇଁ ଆପଣଙ୍କୁ ବଡ଼ ଗୁରୁତ୍ୱ ଦାୟିତ୍ୱ ମଧ୍ୟ ଦିଆଯାଉଛି। ଦେଖନ୍ତୁ, ପ୍ରଥମ ଜିନିଷ ହେଉଛି ସରକାରକୁ ଆସିଲା ପରେ ଲୋକଙ୍କର ଅପେକ୍ଷା ବଢ଼ିଯାଏ। ଲୋକଙ୍କ ସବୁ ଅପେକ୍ଷାକୁ ସମାଧାନ କରିହୁଏନି, କିନ୍ତୁ 90% ସମାଧାନ କରିହେବ ଯଦି ଆମେ ଧୈର୍ଯ୍ୟର ସହିତ ତା କଥାଟାକୁ ଶୁଣିବା। ସାମ୍ନାବାଲାର ଯେଉଁ ଆଶା ନେଇକି ସେ ଆମ ପାଖକୁ ଆସିଛି, କମ୍ ସେ କମ୍ ଆମେ ତାକୁ ସମୟ କିଛି ଦେବା। ପରବର୍ତ୍ତୀ ସମୟରେ ଆମେ ଦେଖିବା କି କେତେ ହେଇପାରୁଛି, ନ ହେଇପାରୁଛି, କିନ୍ତୁ ଆଗ ତ ସମୟ ଦେବା। ଯେଉଁ ଲୋକଟା ଆମ ଦୁଆରେ ଆସିଛି, ସେ ପାଞ୍ଚଟା ଦୁଆରୁ ଫେରିଲା ପରେ ଆମ ପାଖକୁ ଆସିଛି। ଆଗ ତାକୁ ସମୟ ଦେଇ ତାର ଅସୁବିଧାକୁ ବୁଝିବା ଦରକାର ଅଛି ଏବଂ ସରକାର ଯାହା କରୁଛି, ଯାହା କରିବା ପାଇଁ ଯୋଜନା ରଖିଛି, କେନ୍ଦ୍ର ହଉ, ରାଜ୍ୟ ହଉ, ଇଏ କଥାକୁ ଲୋକଙ୍କ ପାଖରେ ଦୁଆରେ କେମିତି ପହଞ୍ଚିଲା, ନ ପହଞ୍ଚିଲା। ଯେମିତି ଏବେ ଘର ଘର ସମ୍ପର୍କର କାର୍ଯ୍ୟକ୍ରମ ଗୋଟେ ଚାଲିଛି। ଇଏ ଘର ଘର ସମ୍ପର୍କରେ ଆମେ କହୁଛୁ, ରାଜ୍ୟ ସରକାର ଆମକୁ କ'ଣ କ'ଣ ସାଧାରଣ ଲୋକଙ୍କୁ, ଯେଉଁମାନେ ଡାଉନ୍ ଟ୍ରୋଡେନ୍ ଲୋକ ଅଛନ୍ତି, ତାଙ୍କ ପାଇଁ କ'ଣ କ'ଣ ଯୋଜନା ତିଆରି କରିଛନ୍ତି। ତେଣୁ ଇଏ ଆକୁ କରିବାକୁ ପଡ଼ିବ। ପାର୍ଟିରେ ଯେ କେବଳ ଦାୟିତ୍ୱ ଜଣେ ପଦପଦବୀରେ ରହିଲେ କରିବ ଆଉ ତାହେଲେ କରି ନହେଲେ କରିବନି, ଏ କଥା ନୁହଁ। ଯିଏ ବି ପାର୍ଟିରେ ରହିଛି, ଯିଏ ବି ଗୋଟେ ସାଧାରଣ ସଦସ୍ୟ ହେଇଛି, ତାର ଏଇ ବଡ଼ ଦାୟିତ୍ୱ ହେଉଛି।